Hi friends, good afternoon. ବର୍ତ୍ତମାନ ମୁଁ ଗୋଟେ ଏମିତିଆ ଜାଗାରେ ଅଛି ଯେଉଁଟାକି ମୋ ପାଇଁ ବହୁତ ଅଜଣା, ଆଉ ମୁଁ ଏ ଜାଗାକୁ କେବେ ବି ଆଗରୁ ଆସିନି। ବର୍ତ୍ତମାନ କଥା ହେଉଛି, ଯଦି ଆପଣ ବି ଯଦି ଏଭଳି ଗୋଟେ ଜାଗାରେ ଫସିଯାଆନ୍ତି ଯେଉଁଠିକି ଆପଣଙ୍କ ପାଖରେ କିଛି ଘଣ୍ଟା ନଥିବ କେଉଁଠି କି ଆପଣ ଟାଇମ୍ କେତେ ହେଇଛି ଜାଣିପାରୁନାହାନ୍ତି, ତା'ର ଗୋଟେ ସିମ୍ପଲ୍ ଟ୍ରିକ୍ସ ଅଛି ଯେଉଁଟାକି ମୁଁ ଜାଣିଛି। ତ ସେଇଟା ମୁଁ ଦେଖାଉଛି ଆପଣଙ୍କୁ କେମିତି ଆପଣ ଜାଣିପାରିବେ ଯେ ଆପଣଙ୍କ ପାଖରେ ଯଦି ଘଣ୍ଟା ନଥିବ, ତାହେଲେ ଆପଣ କେମିତି ସୂର୍ଯ୍ୟଙ୍କୁ ଦେଖିକି ଆପଣ କେମିତି ଜାଣିପାରିବେ ଯେ ସମୟ କେତେଟା ହେଇଛି, ଆପଣ କେମିତି ଜାଣିପାରିବେ। ତ ସେଥିପାଇଁ ଦେଖନ୍ତୁ ମୁଁ କ'ଣ କରୁଛି। ଦେଖନ୍ତୁ, ବର୍ତ୍ତମାନ ସୂର୍ଯ୍ୟ ଅସ୍ତ ହେବାକୁ ଆସୁଛି। ଆପଣଙ୍କ ହାତର ଯେଉଁ ଚାରି ଆଙ୍ଗୁଳି ଅଛି, ଏ ଚାରି ଆଙ୍ଗୁଳିକୁ ବ୍ୟବହାର କରି ଆପଣ ଜାଣିପାରିବେ ଯେ କେତେ ସମୟ ପରେ ସନ୍ଧ୍ୟା ହେବାକୁ ଯାଉଛି। ତ ସୂର୍ଯ୍ୟଙ୍କୁ ଇଏ କରିକି ଆପଣ ଚାରି ଆଙ୍ଗୁଳି କରିକି ପୁରା ସୂର୍ଯ୍ୟଙ୍କ ଠାରୁ ବଳୟ ପର୍ଯ୍ୟନ୍ତ ଯେତିକି ସମୟ ହେବ, ସେତିକି ଲେଖା ଆଙ୍ଗୁଠି ଆପଣ ଗଣିପାରିବେ। ଆଉ ସୂର୍ଯ୍ୟ ଅସ୍ତ ହେବା ପାଇଁ ମୋତେ 2 ଆଙ୍ଗୁଳି ଅଛି, ତ ମୋତେ ଲାଗିଯିବ ତଥାପି ସୂର୍ଯ୍ୟ ଅସ୍ତ ହେବା ପାଇଁ ଆହୁରି 2 ଘଣ୍ଟା ମୋତେ ଲାଗିଯିବ ପାଖାପାଖି। ଆଉ 2 ଘଣ୍ଟା ସମୟ ପରେ ସୂର୍ଯ୍ୟାସ୍ତ ହେଇଯିବ। ଏଇଟା ହେଉଛି ତା'ର ଟ୍ରିକ୍ସ। ତ ଆପଣମାନେ ଜାଣିପାରୁଥିବେ ଯେ ସୂର୍ଯ୍ୟଙ୍କୁ ଅନୁସରଣ କରି ଆମେ ଜାଣିପାରିବା ଯେ ଆଉ କେତେ ଘଣ୍ଟା ପରେ ରାତି ହେବାକୁ ଯାଉଛି। ଆପଣ ଏଇଟା ଜାଣିପାରିବେ, ଏଇଟା ସିମ୍ପଲ୍ ଟ୍ରିକ୍ସ।